ତୁ କେମିତି ଭୁଲିଗଲୁ? ମୁଁ ତୋର କ'ଣ କରିଥିଲି? ଆମର 6 ବର୍ଷର ରିଲେସନସିପ୍ ତୁ ଗୋଟେ ସେକେଣ୍ଡରେ ଭାଙ୍ଗିଦେଲୁ ନା? ମୁଁ ତୋର କ'ଣ କରିଥିଲି? ନା ମୋ ସାଥିରେ ଟାଇମ୍ ପାସ୍ କରିବା ପାଇଁ ଆସିଥିଲୁ? ତୋ ମନ ଭିତରେ ତ ସେମିତି କିଛି ନଥିଲା ନା? ତୋତେ ଆଉ କିଏ ତୋ ଜୀବନରେ ଆସି ମୋତେ ଦୂରେଇବାକୁ ଚେଷ୍ଟା କରିଲୁ? କ'ଣ ପାଇଁ ଏମିତି କଲୁ? ଭାବିପାରୁଛୁ ମୁଁ କେମିତି ରହିବି? ତୋ ବିନା କେମିତି ବଞ୍ଚିବି? ତୁ କେମିତି ବଦଳି ଗଲୁ ଧନ? ମୁଁ ପାରୁନି ତୋତେ ଭୁଲି, ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି। ତୁ ଭୁଲିଗଲୁ ସିନା, ତୋତେ ଆଉ କିଏ ମିଳିଗଲା, ତୁ ଭୁଲିଗଲୁ। ହେଲେ ମୁଁ ତ ପାରୁନି ନା, ମୋତେ ବି ସେମିତି ଭୁଲି ଆସୁନି ନା, ହାର୍ଟରୁ ଲଭ୍ କରିଛି। ତୁ କ'ଣ ପାଇଁ ଏମିତି କରୁଛୁ ମୋ ସାଥିରେ? ମୋତେ ଟିକେ କହିଦେ ପ୍ଲିଜ୍। ମୁଁ ଜାଣିନି ତୁ କ'ଣ ପାଇଁ ମୋ ସାଥିରେ ଏମିତି କରୁଛୁ। କହିଲେ କ'ଣ ନା ମୋତେ କ୍ଷମା କରିଦିଅ। ତ ଭଲ ପାଇବା କ୍ଷମା କରିଦେବା ପାଇଁ ଭଲ ପାଇଥିଲି। ଗୋଟେ ପିଲାର 6 ବର୍ଷ ରିଲେସନସିପ୍ରେ ରହିକି ତୁ ଆଜି ମୋତେ କହୁଛୁ ମୋତେ କ୍ଷମା କରିଦିଅ। ସେ କେମିତି ଭୁଲିଯିବ ତୋତେ 6 ବର୍ଷର ସମ୍ପର୍କକୁ ଗୋଟେ ଦିନରେ?